ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସଚିବାଳୟରେ ଏବେ ଚାଲିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। 6 ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଅର୍ଥ ମଞ୍ଜୁର କରୁଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ନବରଙ୍ଗପୁର, କନ୍ଧମାଳ ଓ କଟକର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି। ଆମେ ତା'ର ସିଧା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଯେଉଁଠିକି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ 6 ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହେଉଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଅର୍ଥ ମଞ୍ଜୁର କରୁଛନ୍ତି। ପରବର୍ତ୍ତୀ ସମୟରେ ଖବରକୁ ଆମେ ଫେରିବା, କିନ୍ତୁ ଏବେ ଯିବା ଖୋର୍ଦ୍ଧା ବେଗୁନିଆରେ। ସନ୍ଦିଗ୍ଧ ମାଓ ସହଯୋଗୀ ଅଟକ ହୋଇଛନ୍ତି। ମାଓବାଦୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ସନ୍ଦେହରେ ଅଟକ ହୋଇଛନ୍ତି। ଦେଉଳି ଜଙ୍ଗଲରେ 2 ୟୁନିଟ୍ ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓ ସହଯୋଗୀକୁ ନେଇ ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ୍ ଜାରି ରହିଛି। ବେଗୁନିଆ ଥାନାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଖୋର୍ଦ୍ଧା ବେଗୁନିଆରେ ସନ୍ଦିଗ୍ଧ ମାଓ ସହଯୋଗୀ ଅଟକ ରହିଛନ୍ତି, ଯାହାକୁ ନେଇକି ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ସନ୍ଦେହରେ ଅଟକ ରହିଛନ୍ତି ଖୋର୍ଦ୍ଧା ବେଗୁନିଆରେ ସନ୍ଦିଗ୍ଧ ମାଓ ସହଯୋଗୀ ଅଟକ। ମାଓବାଦୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ସନ୍ଦେହରେ ଅଟକ। ଦେଉଳି ଜଙ୍ଗଲରେ 2 ୟୁନିଟ୍ ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓ ସହଯୋଗୀଙ୍କୁ ନେଇ ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ୍ ଜାରି ରହିଛି। ବେଗୁନିଆ ଥାନାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ସନ୍ଦିଗ୍ଧ ମାଓ ସହଯୋଗୀ ଅଟକ ରହିଛି, ଯିଏକି ମାଓବାଦୀମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ସନ୍ଦେହ କରାଯାଇ ତାକୁ ଅଟକ ରଖାଯାଇଛି। ସର୍ଚ୍ଚ ଅପରେସନ୍ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏସ୍ଓଜି ପକ୍ଷରୁ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଥିଲା, ଏବେ ବି ଜାରି ରହିଛି କି କିଛି ମିଳିଲାଣି କି ସେମାନଙ୍କୁ? ନିହାତି ଭାବରେ ସତୀ ଭାଇ କହି ରଖିବା ଯେ ଯୋଉ ସହଯୋଗୀ ଜଣେ ଗିରଫ କାଲି ଅଟକ ଥିଲା ଥାନାରେ, ତ ଥାନାରେ ଅଟକ ରହିବା ପରେ ଏନେଇ ସୂଚନା ଦିଆଯାଇଥିଲା ଏସ୍ଓଜି ଯବାନମାନଙ୍କୁ। ଏସ୍ଓଜିର ଗୋଟେ ଟିମ୍ ଆସି ବେଗୁନିଆର ଯୋଉ ରହିଛି ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ୍ କାଲି ରାତିଠାରୁ ଜାରି ରଖିଥିଲା। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଯାହା ଶେଷ ଏବଂ କିଛି ମାଓ ସାମଗ୍ରୀ ଜବତ ହୋଇଥିବାର ମଧ୍ୟ ସେମାନେ ସୂଚନା ଦେଉଛନ୍ତି, କିନ୍ତୁ ସ୍ପଷ୍ଟ କରିନାହାନ୍ତି ଯେ କଣ କଣ ସବୁ ଜବତ ହେଇଛି। ସର୍ଚ୍ଚ ଅପରେସନ୍ ଶେଷ ହୋଇଛି ଏବଂ ସେମାନେ କିଛି ଜବତ କରିଥିବାର ମଧ୍ୟ ସୂଚନା ରହୁଛି। ସେଥିପାଇଁ ସନ୍ତୋଷ, ଯୋଉ ସହଯୋଗୀକୁ ଅଟକ କରାଯାଇଥିଲା ତାର ଭୂମିକା କଣ ଥିଲା, କିଭଳି ତାର ମାଓବାଦୀଙ୍କ ସହିତ ସମ୍ପର୍କ? ଯାହା ସ୍ଥାନୀୟ ଲୋକ ଏବଂ ପୁଲିସର କହିବା କଥା ଯେ ସେ କିଛି ଦିନ ହେବ ବେଗୁନିଆରୁ କିଛି ସାମଗ୍ରୀ କିଣିବା ପାଇଁ ଆସୁଥିଲା ଏବଂ ବିଭିନ୍ନ ପ୍ରକାରର ଜିନିଷ ଅତି ବହୁ ପରିମାଣରେ ସେ ନେଉଥିଲା ଏବଂ ବିଶେଷ କରି ବିଡ଼ି ନେଉଥିଲା ଏବଂ ଚୁଡ଼ା ଚିନି ଏସବୁ ନେଉଥିଲା, ଯାହାଫଳରେ କି ସନ୍ଦେହ କରିଥିଲେ ଲୋକ ଯେ ଏତେ ସବୁ ସାମଗ୍ରୀ ସେ ନେଉଛି କୁଆଡେ। ତାପରେ ସନ୍ଦେହ କରିବା ପରେ ଗତକାଲି ତାକୁ ଧରି ପୋଲିସକୁ ଦେଇଥିଲେ ଏବଂ ପୋଲିସକୁ ଦେବା ପରେ ଏସବୁ ସର୍ଚ୍ଚ ଅପରେସନ୍ ହେଇଛି। ଶକ୍ତିଶାଳୀ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗତକାଲି ରାତିରୁ ଚାଲିଥିଲା ସର୍ଚ୍ଚ ଅପରେସନ୍। ଏସ୍ଓଜି ଯବାନମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲେ ବେଗୁନିଆ ଅଞ୍ଚଳରେ, ଏବଂ ଯାହା ସୂଚନା ଆସୁଛି ଯେ ସର୍ଚ୍ଚ ଅପରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଛି ମାଓ ସାମଗ୍ରୀ ସେମାନଙ୍କୁ ମିଳିଥିବା ଜଙ୍ଗଲ ଭିତରୁ ଖବର ଆସୁଛି। ଦେଉଳି ଜଙ୍ଗଲରେ ଚାଲିଥିଲା ଗତକାଲି ରାତିରୁ ଏହି ସର୍ଚ୍ଚ ଅପରେସନ୍। ପରବର୍ତ୍ତୀ ଖବରକୁ ଯିବା, ବ୍ରହ୍ମଗିରି ଅରଖ କୁଦା ଚିଲିକା ଉପକୂଳରେ ବିସ୍ଫୋରଣ। ବିସ୍ଫୋରଣରେ ଅରଖ କୁଦା ଭାଗବତ ସାହିର 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫାଇବର ଡଙ୍ଗା ପାଇଁ ଆସିଥିବା କେମିକାଲରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଫାଇବର ଡଙ୍ଗା ପାଇଁ ଆସୁଥିଲା କେମିକାଲ ଏବଂ ତା ବିସ୍ଫୋରଣ ହେଲା, ଯେଉଁଥିପାଇଁ କି ବ୍ରହ୍ମଗିରି ଅରଖକୁଦା ଅଞ୍ଚଳରେ ହୋଇଥିବା ବିସ୍ଫୋରଣରେ ଭାଗବତ ସାହିର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କେମିକାଲରେ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଫାଇବର ଡଙ୍ଗା ପାଇଁ ଆସିଥିଲା ଏସବୁ କେମିକାଲ, ଯେଉଁଥିରେ କି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା, 3 ଜଣ ଗୁରୁତର ହୋଇଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିକାଲରେ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? ଦେଖନ୍ତୁ ସପ୍ତି ଭାଇ, ନିଶ୍ଚିତ ପକ୍ଷେ ଯେହେତୁ ଚିଲିକାରେ ଅନେକ ମତ୍ସ୍ୟଜୀବୀମାନେ ରହିଥାନ୍ତି ଏବଂ ସେମାନେ ତାଙ୍କ ଡଙ୍ଗାରେ ଫାଇବର କୋଟିଂ ଦେଇଥାନ୍ତି, ସେଥିପାଇଁ ସେମାନେ ଫାଇବର ପାଇଁ ଯୋଉ କେମିକାଲ ଆବଶ୍ୟକ ତାହା ସେମାନେ ମହଜୁଦ ରଖିଥାନ୍ତି। ଏବଂ ଆଜି ସକାଳେ ଅରଖକୁଦା ନିକଟ ଭାଗବତ ସାହିର ଜଣେ ବୟସ୍କ ଲୋକ ଏବଂ ଦୁଇ ଜଣ ପିଲା, ମାନେ କହିବାକୁ ଗଲେ 18 ବର୍ଷ ଉର୍ଦ୍ଧ, ସେମାନେ ଯାଇଥିଲେ ଏବଂ ସେଠି ହଠାତ୍ ଯୋଉ ଫାଇବର କେମିକାଲ ହଠାତ୍ ବ୍ଲାଷ୍ଟ ହୋଇଥିଲା ଏବଂ ବ୍ଲାଷ୍ଟ ଫଳରେ ସେ ଘଟଣାସ୍ଥଳରେ ହିଁ 3 ଜଣ ଗୁରୁତର ହୋଇପଡ଼ିଥିଲେ ଏବଂ ଏତେ ଜୋରରେ ବ୍ଲାଷ୍ଟ ହେଇଛି ଯେ କିଛିଙ୍କର ମଧ୍ୟ ମୁହଁରେ ଗଭୀର ଆଘାତ ଲାଗିଛି ଏବଂ ଦେହ ସାରା ମଧ୍ୟ ପୋଡ଼ିଯାଇଥିବା ଚିହ୍ନ ଅଛି। ଏବଂ ଯାହା ଭିଜୁଆଲ ଦେଖୁଛନ୍ତି, ଯୋଉ ଗୁରୁତର ମାନେ ଥିଲେ ତାଙ୍କୁ ତୁରନ୍ତ ଗ୍ରାମଲୋକ ପ୍ରଥମେ ରେବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ତାପରେ ପୁରୀ ମେଡିକାଲକୁ ଆଣିଥିଲେ, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି କିଭଳି ଭାବରେ ବ୍ଲାଷ୍ଟ ହେଲା। ଏବଂ ଯାହା କିଛି ଆମେ ଯୋଗାଯୋଗ କରିଥିଲୁ ଯେଉଁମାନେ ଆସିଥିଲେ ପୁରୀ ମେଡିକାଲକୁ, ସେମାନଙ୍କୁ କହିବାର ଥିଲା କି ଯେ ଯୋଉ କେମିକାଲ ଥିଲା, କେମିକାଲ କେମିତି ନିଆଁ ଲାଗିଯାଇଥିଲା, ତାହା ହଠାତ୍ ବ୍ଲାଷ୍ଟ ହେଲା କି ଛୋଟ ପିଲା ତାଦେହରେ କଣ ପକେଇ ଦେଇଥାନ୍ତି, ବାଣ କି କଣ ପକେଇଥାନ୍ତି ଏବଂ ନିଆଁ ଲାଗିଯାଇଥିଲା। ଏବଂ ବିଶେଷ ଭାବରେ ସେ ଯୋଉ କେମିକାଲ ଅତ୍ୟନ୍ତ ଦହନଶୀଳ ଏବଂ ତାଦେହରେ ନିଆଁ ଲାଗିବା ମାନେ ତୁରନ୍ତ ତାହା ବିସ୍ଫୋରକ ରୂପ ନେଇଥାଏ, ତେଣୁ ତାହା ଆଜି ସେ ଘଟଣା ଘଟିଛି। ଏବଂ ବିଶେଷ ଭାବରେ ମଧ୍ୟ ବିସ୍ଫୋରଣରେ 3 ଗୁରୁତରଙ୍କୁ ବର୍ତ୍ତମାନ କଟକ ନିଆଯାଇଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସଂକଟାପନ୍ନ ରହିଛି ବୋଲି ଯାହା ଡାକ୍ତର ସୂଚନା ଦେଇଛନ୍ତି। ସତ୍ୟ ସାହି, ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 3 ଗୁରୁତରଙ୍କୁ ବର୍ତ୍ତମାନ ପୁରୀ ବଡ଼ ମେଡିକାଲକୁ କଟକକୁ ସ୍ଥାନାନ୍ତର କରାଯାଇଛି, କଟକ ବଡ଼ ମେଡିକାଲକୁ, ଏବଂ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। କେମିକାଲରେ କିଭଳି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଫାଇବର କୋଟିଂ ପାଇଁ ଡଙ୍ଗାଗୁଡ଼ିକରେ କେମିକାଲ ଆସିଥିଲା ଏବଂ ସେଥିରେ ନିଆଁ ଯୋଗୁଁ 3 ଜଣ ଗୁରୁତର ହୋଇଛନ୍ତି ବିସ୍ଫୋରଣ।